ओम नमः शिवाय। आपण मानक प्रिय कार्यक्रम शिवकथार आसुरु को मु शरण नना आ मो संगरे मो नना माने चरण नना दुई नना आपण को स्वागत करुचु। आज्ञा, गत अध्याय रे आपण मानक प्रश्न थिला, कौन थिला प्रश्न नना, कौन प्रश्न करथिलो गत अध्याय रे? सीता देवी कोठी जन्म होइतिले? सीता देवी कोठी जन्म होइतिले? हां, कोउ देवी जन्म होइतिले? सीता देवी। सीता देवी आउ थरे भाभी की कुह, सत्यवती कोठी जन्म होइतिले? सत्यवती। हां, जया जो सत्यवती हेले कोउ नगर रे जन्म हेले? उत्तर होची आज्ञा, मथुरा नगर रे जन्म हेले। आज आमे जानिबा, आमे समस्ते अन्नपूर्णा कहिले मां महालक्ष्मी की बुझु आज्ञा, समस्ते जानिचंती, पिला बेले घरे फोटो देखिचंती, बहु धान गौणी रखी, धान अरहाई रखी माण बसाए, अन्नपूर्णा नाम स्तुति करे, बलराम दास लक्ष्मी पुराण रे पंचशकांग भितर मूर्धन्य प्रतिभा, कहार महिमा गाइचंती ना महालक्ष्मी को महिमा, तांकु कोउ नाम रे स्तुति करिचंती ना अन्नपूर्णा नाम रे, एपरि अन्नपूर्णा मंत्र रे मध्य देवी को पूजा कर लक्ष्मी भाव रे पूजन करा जाइची, उपासना करा जाइची। किंतु काशी नगर रे जदि आमे अन्नपूर्णा कहिबा, सेठी अन्नपूर्णा आउ मां महालक्ष्मी नहुंती, ସେଠି ଅନ୍ନପୂର୍ଣ୍ଣା ହେଉଛନ୍ତି ମା ପାର୍ବତୀ। ଏବେ ପ୍ରଶ୍ନ ଉଠୁଛି, କାଶୀନଗରରେ ମା ପାର୍ବତୀ କାହିଁକି ଅନ୍ନପୂର୍ଣ୍ଣା ହେଲେ? ଏତେ ନାଁ ଥାଉ ଥାଉ ମାଆଙ୍କ ନାଁ ଅନ୍ନପୂର୍ଣ୍ଣା କାହିଁକି ଦିଆହେଲା? ଯଦି ଜଣେ ଅନ୍ନପୂର୍ଣ୍ଣା ଅଛନ୍ତି, ତାହେଲେ କାଶୀରେ ପାର୍ବତୀ କାହିଁକି ଅନ୍ନପୂର୍ଣ୍ଣା ହେଲେ? ରୋଷେଇବାସ ଭଲ କରନ୍ତି, ରୋଷେଇବାସ ଭଲ କରନ୍ତି ବୋଲି ଅନ୍ନପୂର୍ଣ୍ଣା? ନାଇଁ ରେ ନନା, ଆପଣମାନଙ୍କ ଭିତରେ କେହି ଜଣେ ଅଛନ୍ତି କହିଲେ, ଯିଏ କହିବେ ଆମର ଘର ଅଛି, ଘର ଭିତରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ପ୍ରାଣୀ ଅଛୁ, ଆମର କଳିକ ଜିଆ ହୁଏ ନା, ପ୍ରତି ଦାମ୍ପତ୍ୟରେ ଏମିତି ଟିକେ କଳି ଥାଏ, ଏମିତି ଟିକେ ବିବାଦ ଥାଏ, ମାନ ଅଭିମାନ ଥାଏ, ଯେତେବେଳେ ସ୍ତ୍ରୀ ଟିକେ ଅଭିମାନ କରିଯିବ, ସ୍ୱାମୀ କ'ଣ କରିବ? କେଉଁ ଦୋକାନ ବଜାରକୁ ବୁଲେଇ ନେଇଯିବ, ନହେଲେ କେଉଁ ଜୁଏଲାରୀ କି ନେଇକି ଯିବ, ଏହା ତ କଥା ନା କ'ଣ ନନା? ହଁ, ସେମିତି ଦିନେ ପାର୍ବତୀ ମା ଅଭିମାନ କଲେ, ପାର୍ବତୀ ଯେତେବେଳେ ଅଭିମାନ କଲେ ଭଗବାନ ଶଙ୍କର କ'ଣ କରିବେ? କହିଲେ ଆରେ ଆରେ ଆଉ ତ କିଛି ବାଟ ନାହିଁ, ତାଙ୍କୁ ଖୁସି କରିବାକୁ ପଡ଼ିବ। କହିଲେ ପାର୍ବତୀ, ତମେ ଅନେକ ଦିନ ଘରେ ରହି ପିଲାମାନଙ୍କ ଯତ୍ନ ନେଇ ଭାରି ବୋର୍ ହେଇଗଲେଣି, ଭାରି କ୍ଲାନ୍ତ, ତମେ ଗୋଟାଏ କାମ କର ନା, କ'ଣ କରିବି ମୁଁ ନା, ତମେ ଏଇ କାମ କର, ତମେ ଯା ମର୍ତ୍ତ୍ୟ ପୃଷ୍ଠ ଟିକେ ଭଲ ଭଲ ଜାଗା ବୁଲିକି ଆସ। ପାର୍ବତୀ ଖୁସି ହେଇଗଲେ, ଏତେ ଦିନେ ଘର ଛାଡ଼ି, ଜଞ୍ଜାଳ ଛାଡ଼ି, ଟିକେ ବୁଲାବୁଲି, ସଂସାର ଚିନ୍ତା ଛାଡ଼ି ଟିକେ ବୁଲାବୁଲି କରିବି। ପାର୍ବତୀ କହିଲେ, ଯଦି ବୁଲିଯିବି ଏକା କାହିଁକି ଯିବି, ତମେ ଚାଲ। ଶିବ କହିଲେ, ନାଇଁ ମୁଁ ବ୍ୟସ୍ତ ଅଛି, ଯୋଗରେ ଅଛି, ତମେ ପିଲା ଦୁଇଟାଙ୍କୁ ନେଇଯାଅ, ବୀରଭଦ୍ରଙ୍କୁ ଧର, ଯା ଯା ବାହାରି ଯା ଏଠୁ, ଆଉ ଯଦି ବାହାରି ଯିବ କିନ୍ତୁ ମନେ ରଖ, ମୁଁ ତମକୁ ଯେଉଁ ନଗରକୁ କହିବି ସେଇ ନଗରକୁ ଯିବ। ପାର୍ବତୀ କହିଲେ, ଠିକ ଅଛି, ଯେ ତମେ ମୋର ପ୍ରକୃତ ସ୍ୱାମୀ, ମୋତେ ମର୍ତ୍ତ୍ୟକୁ ନେଇଯାଅ, ମୁଁ କେଉଁ ନଗରକୁ ଯିବି ମୋତେ କୁହ। ଏଇଠି ଶିବ ପୁରାଣ କ'ଣ କହୁଛନ୍ତି ନନା, ଗାଇକି ଶୁଣେଇ ଦିଅ। ବୋଇଲା ତୁମ୍ଭର ପ୍ରାଣ ବଲଭି ମୁଁ ଅଟଇ, ଯଦି ଶିବ ଦେଖାଅ ଭୁଲ କମତେ ନେଇ କୃପା ନିଧି, ଶିବ ପାର୍ବତୀ ଦେବୀଙ୍କ ମୁଖୁ ଏ ବଚନ ଶୁଣି କହିଲେ ହରସ ମନେ ହୋଇ ଶୂଳ ପାଣି, ମନ୍ଦ ହାସ କରି ତାଙ୍କ ମୁଖକୁ ଅନାଇ ବୋଲନ୍ତି ଗମ୍ଭୀର ବାକ୍ୟେ ଶୁଣ ପ୍ରାଣ ସହି, ପବିତ୍ର କ୍ଷେତ୍ର ମୋହର ମଧ୍ୟପୁରେ ଅଛି, ତହିଁ ବାସ କଲେ ପାପ ନର ହୋଇକି କିଛି, ପରମ ପୁଣ୍ୟର ସ୍ଥାନ ବାରଣାସୀ କ୍ଷେତ୍ର, ସକଳ ତୀର୍ଥରେ ଯୁକ୍ତ ସର୍ବଦା ପବିତ୍ର, ଶିବ ଗରିଷ୍ଠ ଅଟଇ ସେ ଯେ ସବୁ କ୍ଷେତ୍ର ଠାରୁ, ଶିବ ଜନମି ଥିଲା ସେ ସବୁ କ୍ଷେତ୍ରଙ୍କ ଆଦ୍ୟରୁ, ଶିବ ଶ୍ରୀମଣି କର୍ଣ୍ଣିକା ତୀର୍ଥ ପାଦ ପର ମୂଳ, ଶିବ ଆଉ ସବୁ ତୀର୍ଥ ମାନ ଶାଖା ପତ୍ର ଡାଳ, ଶିବ ନଦୀ ମାନଙ୍କର ଗଙ୍ଗା ନଦୀ ସର୍ବଶ୍ରେଷ୍ଠ, ଶିବ କହି ସ୍ନାନ କଲେ ନର ପଶୁ ପକ୍ଷୀ କୀଟ, ଶିବ ମୁକ୍ତି ପଥ ମିଳେ ବସନ୍ ପୁଣ୍ୟ ପୁରେ ଲବେ ହେଲେ ପାପ ରହି ନପାରେ ଶରୀରେ, ତାହା ସେହି ଗଙ୍ଗା କାଶୀ କ୍ଷେତ୍ରେ ଉତ୍ତର ବାହିନୀ ହୋଇ ବହିଯାଏ ସବୁ ତୀର୍ଥ ସଙ୍ଗେ ଘେନି,
से भूमि पवित्र कथा न हुई कही पुण्य मानंकरे पुण्य स्थान से अटई सर्वदा तहिरे मोर पवित्र आसन काशी क्षेत्र अटे मोर मनोहर स्थान सर्वदा तहिरे अच्छी बोली जान मते विशेष करीण आउ कहुथिबा केते प्रभु मुख काशी क्षेत्र प्रशंसा को शुणी विनय होइण देवी बोलती जे पुणी कहले कुआड़ जीवी स्वामी मत कह ना काशी क्षेत्र को जाओ ना काशी मु कौन पाई जीवी ना यो पार्वती मध्य क्षेत्र होची काशी मोर प्रिय क्षेत्र होची काशी काशी रे मु पूजित विश्वेश्वर आ विश्वनाथ ना रे सेठी मणिकर्णिका घाट अच्छी मणिकर्णिका घाट कौन पार्वती मन पड़ला ना नाई मन पड़ूनी ना काशी होची सही क्षेत्र जोटी गंगा उत्तर वाहिनी आमे आरंभरु कहितिलु उत्तर दिगरे उत्तर मिले उत्तर बाहिनी गंगा पावनी आसिले उत्तररु हिमालयरु हिमालयरु आइले पूणी उत्तररु आसी कोठी बुल्लुचंती पूणी जाउचंती बडा चढा पडिछि हां चढारे पानी चढी जाइछि हां पूणी पानीटा कण नै जाइछि आ गोटा दिगकु घाउरी खाई हां घाउरी खाई सेपटकु हां तम गा ट्यूबवेलरु बाहर थबा पानी कण नैछि आ पावन गंगा नदी नना हां सिटी नना ओ जोठी घाउरी खाउ थबो भौरी खाउ थबो खाली मारिबो खेपाई जाल स्कंद पुराण वर्णना कले आज्ञा हम को नहीं नहीं हो को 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 गंगा रे जाल पकेइबो गंगा को नहीं स्नान कथा पुण्य कथा न भाबी माछ खाइबा कथा भाबुचो छाडो मु हम गा कथा कहि गंगा पवित्र कथा मु जमा गंगा कथा कहि आज्ञा स्कंद पुराण कोन कहिले पहिले जत्र उत्तर वाहिनी गंगा जेतबेले शैव खंड रे काशी क्षेत्र रो महिमा गाउचंती कोन करूचंती ना कहउचंती जोटी गंगा पावन उत्तर वाहिनी मन रखिबे जोटी पावन नदी समूह उत्तर वाहिनी सेठी पुण्य शतगुण आपण कहबे ओडिसा रे कोटी उत्तर वाहिनी जाजपुर रे दशवास मेध घाट बैतरणी बैतरणी घाट उत्तर वाहिनी सेठी जम मा सात भौणी को दर्शन करिवो सेपटे दर्शन करिवो बराह भगवान को विविध रूप भगवान को हां कोन हैला ना उत्तर वाहिनी गंगा सेठी जोटी गंगा उत्तर वाहिनी हमती सहस्र गुण पुण्य प्रदान करती ना आउ कौन ना मुश्वेश्वर भाव से विराजमान करटटी मणिकर्णिका ना मणिकर्णिका कौन आम ओडिशार मणिकर्णिका घाट अच्छी आपण कहे कौटी अच्छी मणिकर्णिका तीर्थ ओडिशार कौटी गोटे तो कहला काशी क्षेत्र नाई नना आ गए ओडिशार अच्छी कपाल मोचन मंदिर महाप्रभु जगन्नाथ मंदिर बेढ़ा को लगी भूमि तलू को चली जी 50 फुट 60 फुट भितर विशाल मंदिर ता भितर आपण कौन देखिए ना मणिकर्णिका नामक कूपटाए अच्छी बुझल ना काशी में मणिकर्णिका उत्कल भूमि मणिकर्णिका पुणी मणिकर्णिका आसिले कौटू ना ना शिव पार्वती गाधोले स्नान कर हटात दिज गाध किए कौटी जापार ना मुंड पिटापिटी पिटापिटी हो कौन है ना माँ को मथारू मणि पड़गला आउ भगवान को कर्णरु कर्ण रुद्राक्ष पड़गला जोटी पड़गला से क्षेत्र है मणिकर्णिका सीमित पुष्करिणी ये श्रीक्षेत्र मणिकर्णिका गोटे कूप किंतु मणिकर्णिकार सुफल प्रदान कै जहा श्रीक्षेत्र नाई ता विश्व कौटी ना अत प्रभु विश्वनाथ विराजमान करईटी तुम जाओ तुम कोटि पुण्य हम आ मन रख ए पृथ्वी रे जेते तीर्थ अच्छी ता भितर काशी गोटे भिन्न तीर्थ ना भिन्न तीर्थ काई ना निजे से रहंती सेठी प्रिय क्षेत्र शंकर मु स्वयं सेठी विराजमान करे शिव पुराण रे कहउछ आउ कोन कहउछन ना काशी विषय रे आज्ञा हेले से ठाकु मु करिबी गमन तुम्हो प्रिय काशी क्षेत्र करिबी दर्शन ये वचन सुनी संतो सरे पशुपति बोइले से ठाकु तुम्हे जायो हमवती से क्षेत्र टई पृथ्वी मुकुट रमणी निश्चय लई मुक्ति तही जीवा प्राणी तेणु तुम्हे आग होई काशी धाम जाओ वीरभद्र कुमर को संगत रे नियो तुम्हर पछरे मुझे करिबी गमन संगत रे घेनी काटी के गजानन एसनक आज्ञा पाई अरसरे उमा बाहरते विराजिला
ବଦନ ଚନ୍ଦ୍ରମା ମୃଗ ରାଜ ପୁଷ୍ଟ ପରେ ବିଜେ କଲେ ଦେବୀ ଚଉପାସେ ମାତୃଗଣ ବେଢ଼ିଛନ୍ତି ସେ ବି କେଖ ଦିଚା ମୋର କେଉଁ ପକାଏ ଆଲୋଟ ଆଜି ଧରି ଅଛି କେହୁ ଦେବୀ ରଙ୍ଗ ପାଟ ସୁକୁମର ଛତା କେହୁ ଟେକି ଅଛି ସିରେ କେବି ଚଣା ଧରି ବିଞ୍ଚୁ ଅଛି ଧୀରେ ଧୀରେ କେ କନ୍ଦର୍ପ ଧରି କରେ ଅହିଅଛି ଉଭା କାହସ୍ତରେ ଧୂପ କାଠି ପାଉଅଛି ଶୋଭା କେ ଗନ୍ଧ ଧରିଛି କେହି କର୍ପୂର କସ୍ତୁରୀ କେ ଧରିଛି ଫୁଲ ମାଳ ଯତ୍ନେ ଗୁନ୍ଥି କରି ଆଗେ ଯାଆନ୍ତି ନୀରଭଦ୍ର ପରେ ଶୁଳ କଷି କୈଳାସୁଭାରି ଦେବୀ ଗଲେ ବାରଣାସୀ। ଯେତେବେଳେ ଭଗବାନ ଶଙ୍କର ଶୁଣେଇ ଦେଲେ କହିଲେ ପାର୍ବତୀ ତମେ ଯାଅ, ମୁଁ ଗଣେଶ କାର୍ତ୍ତିକଙ୍କୁ ନେଇ ପଛରେ ଯାଉଛି। ଆଚ୍ଛା, ସବୁଦିନେ ଘରେ ରହୁଥିବା ସ୍ତ୍ରୀକୁ ଦିନେ ସ୍ୱାଧୀନତା ମିଳିଗଲା, କ'ଣ କରିବ ମନ ନାଇଁ, ବାପ ଘରକୁ ଯିବି, ଭାଇ ଭାଉଜଙ୍କ ପାଖକୁ ଯିବି। କିନ୍ତୁ ମା ପାର୍ବତୀ କହିଲେ ନା ନା, କେଉଁ କ୍ଷେତ୍ରକୁ ଗଲେ ନା, ଆପଣଙ୍କର ପ୍ରିୟ କ୍ଷେତ୍ର କାଶୀ କ୍ଷେତ୍ର, ଯାହା ଭଗବାନ ଶଙ୍କରଙ୍କର ଅତି ପ୍ରିୟ। ଭଗବାନ ଶଙ୍କର ବୁଝେଇ ଦେଇ କହିଲେ, ଜାଣ ପାର୍ବତୀ, ଏ ପୃଥିବୀରେ ଯେତେ କ୍ଷେତ୍ର ଅଛନ୍ତି ତା ଭିତରେ ମୁକୁଟମଣି ହେଉଛନ୍ତି କାଶୀ କ୍ଷେତ୍ର, କିନ୍ତୁ କାଶୀ କ୍ଷେତ୍ରର ବିଶ୍ୱନାଥ ମଧ୍ୟ ଆମ ମହାପ୍ରଭୁଙ୍କ ନିକଟରେ ପହଞ୍ଚି ପାରିଲେ ନାହିଁ, କାଶୀ ବିଶ୍ୱନାଥ ହେଇକି ବାଇଶ ପାହାଚରେ ବସି ରହିଗଲେ। କହିଲେ ତମ ସିରିଏଲ ହେଇ ଯାଏ ପଡ଼ି ନାହିଁ। ସ୍କନ୍ଦ ପୁରାଣ ବର୍ଣ୍ଣନା କରନ୍ତି, ଯେତେ କ୍ଷେତ୍ର ଅଛନ୍ତି ସର୍ବେଷୁ ସର୍ବକ୍ଷେତ୍ରେଷୁ ରାଜା ଶ୍ରୀ ପୁରୁଷୋତ୍ତମ ସର୍ବେଷୁ ସର୍ବଦେବେଷୁ ରାଜା ଶ୍ରୀ ପୁରୁଷୋତ୍ତମ, ରାଜକ୍ଷେତ୍ର ବୋଲି କୁହାଗଲା। ମୁକୁଟ କ୍ଷେତ୍ର ହେଲେ କାଶୀ, ବିରାଜମାନ କଲେ ବିଶ୍ୱନାଥ। ମା ପାର୍ବତୀ ଯାଇକି ପହଞ୍ଚିଗଲେ, ଦେଖିଲେ ସମଗ୍ର କାଶୀକୁ, କହିଲେ ଆହା, ଅପରୂପ ସୌନ୍ଦର୍ଯ୍ୟର କ୍ଷେତ୍ର ଇଏ, ଉତ୍ତର ବାହିନୀ ଏଠି ପାବନ, ଗଙ୍ଗା ନଦୀ ମନ୍ଦ ମଳେୟ ବହୁଛି, ସମସ୍ତେ ଆନନ୍ଦିତ ଖୁସି ମୁଦ୍ରାରେ। ମା ପାର୍ବତୀ ସ୍ନାନ କଲେ ପ୍ରଥମେ ଗଙ୍ଗାର ଦିବ୍ୟ ଜଳରାଶିରେ, କହିଲେ ଟିକେ ସ୍ନାନ କରିବା। ଯେତେବେଳେ ଗଙ୍ଗାର ଜଳରାଶିରେ ସ୍ନାନ କଲେ, ସ୍ନାନ କରିସାରି ବାହାରିଲେ, ମୁଁ ଟିକେ ନଗ୍ର ଦର୍ଶନ କରିବି। ଇଏ ନଗ୍ର କେମିତିକା, କେତେ ଆଶାରେ ଆସିଛନ୍ତି, ଭଗବାନ ଶଙ୍କର ପଠେଇଛନ୍ତି। ହଠାତ୍ ନଗରର ଚାରିପଟକୁ ଦେଖିଲେ, କହିଲେ ଏ ନଗର ଯଦି ଏତେ ସୁନ୍ଦର, ଏ ନଗରର ମାନବମାନେ କେତେ ସୁନ୍ଦର ହେଇଥିବେ। ବାରଣାସୀ ଆଜ୍ଞା ଆକାରରେ କ୍ଷୁଦ୍ର ହେଇପାରେ, ବାରଣାସୀର ପ୍ରତିଟି ଘାଟକୁ ଭଗବାନ ସ୍ୱୟଂ ବିରାଜମାନ କରନ୍ତି। ସେଇ କାଶୀର ଘାଟ ଯେଉଁଟି ପରାର୍ଦ୍ଧ ବର୍ଷ ବଞ୍ଚିଥିବା ବାବାଜୀ ମହାରାଜ ଦର୍ଶନ ଦେଇଥିଲେ ଲାହିଡ଼ି ମହାଶୟଙ୍କୁ, ସେଇ କାଶୀର ଘାଟ ଯେଉଁ ଘାଟରେ ବସି ଅନେକ ଦୁରାତ୍ମା ସାଧୁ ପାଲଟି ଯାଇଛନ୍ତି, ସେଇ କାଶୀର ଘାଟ ଯେଉଁ ଘାଟକୁ ଲାଗି ଲକ୍ଷ ଲକ୍ଷ ଆଶ୍ରମ, କେବଳ ଉଦ୍ଦେଶ୍ୟ ଗୋଟିଏ, ଭଗବାନଙ୍କୁ ପ୍ରାପ୍ତ କରିବା। ଦି ଥାର୍ଡ ଆଏ ବୋଲି ଇଂରାଜୀରେ ଗୋଟିଏ ପୁସ୍ତକ ଅଛି, ତାକୁ କୁହାଯାଏ ତୃତୀୟ ନୟନ। ସେ ପୁସ୍ତକର ରଚୟିତା ତିବ୍ବତ ଭୂମିର, ଯାହାକୁ ଆପଣମାନେ ତିଦ୍ଧତ ମଧ୍ୟ କୁହନ୍ତି, ଏବଂ ସେ ସମଗ୍ର ଜୀବନ ବହୁ ସାଧୁ ସନ୍ଥ ବୌଦ୍ଧ ସନ୍ନ୍ୟାସୀଙ୍କ ସହିତ ମିଶିଛନ୍ତି, ଉଡ଼ୁଥିବା ସନ୍ନ୍ୟାସୀଙ୍କୁ ମଧ୍ୟ ଭେଟିଛନ୍ତି, ହିମାଳୟର କୋଣାନୁକୋଣ ବୁଲିଛନ୍ତି। ବୁଲିସାରିବା ପରେ ସେ ପହଞ୍ଚିଛନ୍ତି କାଶୀ ଭୂମିରେ। ସେ ନିଜେ ଲେଖିଛନ୍ତି, ସମଗ୍ର ବିଶ୍ୱ ପରିକ୍ରମା କରି ସମଗ୍ର ଜୀବନ ବିବିଧ ତାନ୍ତ୍ରିକମାନଙ୍କ ସହିତ ବିତେଇ ମୋର ଯାହା ପ୍ରାପ୍ତି ହେଇନଥିଲା, ମୋର ତୃତୀୟ ନେତ୍ର ଖୋଲିଗଲା କାଶୀରେ ମାତ୍ର ସାତ ଦିନର ସାଧନା। ଇଏ ହେଉଛି କାଶୀର ମହତ୍ଵ। ଭାରତୀୟ ଜ୍ୟୋତିଷ ଶାସ୍ତ୍ରକୁ ବିଜ୍ଞାନ ସହିତ ଯୋଡ଼ିଥିବା ଲୋକ ଜଣଙ୍କ ଆଉ କେହି ନୁହନ୍ତି, ସମଗ୍ର ବିଶ୍ୱକୁ ଭାରତୀୟ ଜ୍ୟୋତିଷ ଶାସ୍ତ୍ରକୁ ବଡ଼ ବ୍ୟାପକ ଭାବରେ ଉପସ୍ଥାପନ କରିଥିବା ବ୍ୟକ୍ତି ଜଣଙ୍କ ଆମ ସମୟର ଜଣେ ଶ୍ରେଷ୍ଠ ସନ୍ଥ, ତାଙ୍କ ନାଁ ସ୍ୱାମୀ ଯୁକ୍ତେଶ୍ୱରା, ଇଂରାଜୀ ସାହିତ୍ୟରେ ପ୍ରବୀଣ, କ୍ରିୟାଯୋଗ ପରମ୍ପରାରେ ବାବାଜୀ ମହାରାଜଙ୍କଠୁ ଆସିଲେ ଲାହିଡ଼ି ମହାଶୟ, ଲାହିଡ଼ି ମହାଶୟଙ୍କ ଶିଷ୍ୟ ହେଲେ ଯୁକ୍ତେଶ୍ୱର, ସ୍ୱାମୀ ଯୁକ୍ତେଶ୍ୱର, ସ୍ୱାମୀ ଯୁକ୍ତେଶ୍ୱରଙ୍କ ଶିଷ୍ୟ ହେଲେ ପରମହଂସ ଯୋଗାନନ୍ଦ, ଯିଏ ଲେଖିଲେ ବିଶ୍ୱରେ ଆଜି ଯାଏଁ ଯେତେ ପୁସ୍ତକ ବିକ୍ରି ହେଇଛି, ସର୍ବାଧିକ ବିକ୍ରି ହେଇଛି ଗୋଟିଏ ପୁସ୍ତକ, ଅଟୋବାୟୋଗ୍ରାଫି ଅଫ୍ ଏ ୟୋଗୀ,
ଜଣେ ଯୋଗୀର ଆତ୍ମଚରିତ ଯୋଗାନନ୍ଦ ସ୍ୱାମୀ ଯୋଗାନନ୍ଦ ସ୍ୱାମୀ ଯୋଗାନନ୍ଦ ରଚନା କଲେ ତାଙ୍କୁ ସେଇ ଯୋଗାନନ୍ଦଙ୍କର ଗୁରୁ ହେଉଛନ୍ତି ସ୍ୱାମୀ ଯୁକ୍ତେଶ୍ୱର ଯୁକ୍ତେଶ୍ୱରଙ୍କର ଆଶ୍ରମ ମଧ୍ୟ ଆଜି ବି ରହିଛି ପୁରୀରେ ଆପଣ ପୁରୀ ଗଲେ ସିଧାସଳଖ ଯୁକ୍ତେଶ୍ୱରଙ୍କ ଆଶ୍ରମ ଦେଖିପାରିବେ ଜ୍ୟୋତିଷ ବିଦ୍ୟାରେ ପ୍ରବୀଣ ଥିଲେ ପ୍ରତ୍ୟକ୍ଷ ଭାବେ ବାରମ୍ବାର ଲେଖିଛନ୍ତି ମୋ ସମଗ୍ର ଜୀବନର ଉତ୍କର୍ଷତା ଦୁଇଟି ଭୂମି ସହିତ ଜଡ଼ିତ ଗୋଟିଏ କାଶୀ ଗୋଟିଏ ଶ୍ରୀକ୍ଷେତ୍ର କାଶୀରେ ସାଧନା ହେଲା ଶ୍ରୀକ୍ଷେତ୍ରରେ ସିଦ୍ଧି ହେଲା ଅତେ ଆମେ ଆଜି ସେଇ କାଶୀକ୍ଷେତ୍ର କଥା ଆଲୋଚନା କରୁଛେ ସେଇ କାଶୀକ୍ଷେତ୍ରରେ ପହଞ୍ଚିଛନ୍ତି କିଏ ନା ମା ପାର୍ବତୀ ମନେ ମନେ ଭାବୁଛନ୍ତି ଏ କାଶୀକ୍ଷେତ୍ର ଯଦି ଏତେ ସୁନ୍ଦର ତେବେ ଏ କାଶୀକ୍ଷେତ୍ରର ମାନବମାନେ କେତେ ସୁନ୍ଦର ହେଇନଥିବେ ସ୍ନାନ କରିସାରିଛନ୍ତି ପାବନ ହୃଦୟ ମା ପାର୍ବତୀ ଆଗକୁ ବଢ଼ୁଛନ୍ତି ନଗର ଟିକେ ପରିକ୍ରମା କରିବା ଟିକେ ଦେଖିବା ଯାଉ ଯାଉ ମା ପାର୍ବତୀ କଣ ଦେଖିଲେ ନନା ଟିକେ ଗାଇକି ଶୁଣେଇ ଦିଅ ନନା ଓ ମାତା ପାର୍ବତୀ ଗଙ୍ଗାରେ ସ୍ନାନ କଲେ କଣ କଲେ ମଣିକର୍ଣ୍ଣିକା ଦର୍ଶନ କଲେ ହଁ ତାପରେ ଶିବଙ୍କୁ ଦର୍ଶନ କରି ଚାଲିଲେ ଚାଲ ନୀତି ଜ୍ୟୋତିର୍ଲିଙ୍ଗ ପୂଜ ଏଠୁ ଅନନ୍ତରେ କଥା ଶୁଣ ତ ପଚାରି ଦୈବ ଯୋଗରେ ତଇ ଦୁର୍ଭିକ୍ଷ ପଡ଼ିଛି ଅନ୍ନ ଜଳ ଆଦି କରି ନମିଳ ହୋଇକିଛି ତେଣୁ ସର୍ବଜନ ହୋଇ ଦୁର୍ଭିକ୍ଷ ପୀଡ଼ିତ ଉଦର ଜାଣାରେ ହେଉ ସନ୍ତିଆ କୁଳିତ କଣ୍ଠାଗ୍ରତ ହୋଇ ମାତ୍ର ରହିଅଛି ପ୍ରାଣ କ୍ଷୁଧା ନଳେ ବ୍ୟାକୁଳିତ ସବୁଙ୍କର ମନ ଏ ମନ୍ତ କାଳରେ ଯାଇ ମିଳିଲେ ପାର୍ବତୀ ତାଙ୍କୁ ଦେଖି ସବୁ ଲୋକେ ହେଲେ ହୃଷ୍ଟ କଣ ହେଲା ଏବେ ନା ପାର୍ବତୀ ଦେଖିଲେ ଆରେ ମୁଁ କଣ ଭାବି ଆସିଥିଲି ଏ ନଗରବାସୀ କେତେ ସୁନ୍ଦର ହେଇଥିବେ କିନ୍ତୁ ଇଏ କଣ ଏ ନଗରରେ ମାନବ କାନ୍ତି ଏଠି ତ କଙ୍କାଳ ପଟୁଆର ବୁଭୁକ୍ଷୁ ଭୋକିଲା କାଙ୍ଗାଳି ଦଳର ଶୋଭାଯାତ୍ରା କାହିଁ ମଣିଷ ମା ଥନକୁ ରେକେଟିଲେ ଛୁଆ ପାଇଁ କ୍ଷୀର ନାହିଁ କ୍ଷେତରେ ଧାନ ନାହିଁ ଘରେ ଧନ ନାହିଁ ଆକାଶରେ ମେଘ ନାହିଁ କାହା ଓଠରେ ହସର ରଙ୍ଗ ନାହିଁ ମା ପାର୍ବତୀ ଉଦାସିନୀ ପାଲଟି ଗଲେ କହିଲେ କି ଦୁର୍ଭିକ୍ଷ ଇଏ ଦୁଇଟି ଦୁର୍ଭିକ୍ଷ ଦୁଇଟି କ୍ଷେତ୍ରକୁ ଗୁରୁତ୍ୱ ପ୍ରଦାନ କରି ଜାଣିଛନ୍ତି ଆପଣ କେଉଁ କେଉଁ କ୍ଷେତ୍ରକୁ ଶିବପୁରାଣ ବର୍ଣ୍ଣିତ ଦୁର୍ଭିକ୍ଷ କାଶୀରେ ମା ଅନ୍ନପୂର୍ଣ୍ଣାଙ୍କୁ ସ୍ଥାପିତ କରିଛି 1866 ନଅଙ୍କ ଦୁର୍ଭିକ୍ଷ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଓଡ଼ିଆ ଜାତିର ଆସ୍ଥାକୁ 100 ଗୁଣ ବଢ଼େଇଛି ଜନ୍ ବିମ୍ସଙ୍କ ହିଷ୍ଟ୍ରି ଅଫ୍ ଓଡ଼ିଶା ଅନୁସାରେ ଏବଂ ମେମୋରିଜ୍ ଅଫ୍ ଏ ସିଭିଲିଆନ୍ସ ନାମକ ପୁସ୍ତକ ଅନୁସାରେ ଓଡ଼ିଶାରେ ମଧ୍ୟ ଜଗନ୍ନାଥ ପ୍ରସାଦ ଦାସଙ୍କର ଅନ୍ୟତମ ଗବେଷଣା ଆଧାରିତ ପୁସ୍ତକ ଦେଶକାଳ ପାତ୍ର ଅନୁସାରେ ଆପଣ ବିଶ୍ୱାସ କରନ୍ତୁ ଅବା ନ କରନ୍ତୁ 1866 ନଅଙ୍କ ଦୁର୍ଭିକ୍ଷ ଯେଉଁ ଦୁର୍ଭିକ୍ଷ ଓଡ଼ିଶା ଦେଖିଥିଲା ସେ ଦୁର୍ଭିକ୍ଷରେ ଓଡ଼ିଶାର ତତ୍କାଳୀନ ଜନସଂଖ୍ୟାର ଅର୍ଦ୍ଧାଧିକ ଲୋକ ମୃତ୍ୟୁବରଣ କରିଥିଲେ ଆଜି ଆମେ କରୋନାକୁ କେତେ ଡରୁଛେ 100 ଲୋକଙ୍କୁ ହେଲେ ଆଜିର ଦିନରେ ତଥ୍ୟ ଅନୁସାରେ 90 ଲୋକ ଭଲ ହେଇକି ଫେରୁଛନ୍ତି ସେଦିନ କିନ୍ତୁ 1866 ନଅଙ୍କ ଦୁର୍ଭିକ୍ଷରେ ବାପାଟାଏ ପୁଅକୁ କହୁଥିଲା ପୁଅ ବାହାରକୁ ଯାଉଛୁ କି ନା ହଁ ନା କାହିଁ ଯାଉଛୁ ନା ଦେଖୁଛି ଆମ ଗାଁରେ ଲୋକ ତ ପତର ରଖିନାହାନ୍ତି ଗଛରେ କାଳେ ପିଲାମାନଙ୍କ ପାଇଁ କେଉଁଠୁ ଆର ଗାଁରେ ପତର ମିଳିବ ମୁଁ ନେଇକି ଯିବି ବାପା କହୁଥିଲା ଯଦି ଯାଉଛୁ କାଳେ ମୁଁ ମରିଯିବି ମୋତେ କାନ୍ଧେଇବାକୁ କେହି ନଥିବେ ମୋ ଗୋଡ଼ଟା ଘୋଷାରି ଘୋଷାରି ନେଇଯା ମଶାନରେ ପକେଇ ଦେଇକି ଆ ଯିଏ ବର୍ତ୍ତମାନ ଶବ ବୁହାଇ ଯାଉଛି ସେ ଶବ ହେଇକି ଆସୁଛି ଇଏ ଥିଲା ଦୁର୍ଭିକ୍ଷର ଚିତ୍ର ଜାତିର ଅଖଣ୍ଡ ବିଶ୍ୱାସର ଆଧାର ଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ କାଶୀରେ ଦୁର୍ଭିକ୍ଷ ଆସିଗଲା ମା ସେଠି ପହଞ୍ଚିଗଲେ କହିଲେ କ'ଣ ହେଇଛି ଇଏ ମୁଁ ମାତା ହେଇକି ଏଠି ଆସିଛି ମୋ ପୁତ୍ରଗଣ ଭୋକରେ ରହିବେ କାଶୀନଗରରେ ଅନ୍ନମ ଦେହି ଡାକରା ଏଠି ବା ସ୍ୱୟଂ ବିଶ୍ୱନାଥ ବିରାଜମାନ କରିଛନ୍ତି ବିଶ୍ୱେଶ୍ୱର ଇଏ ଅପମାନ କ'ଣ ମୋ ସ୍ୱାମୀଙ୍କର ଅପମାନ ନୁହଁ ଯେଉଁ ରାଇଜବାସୀ ଯେଉଁ ମୂଲକର ଜନତା ଦେବତାକୁ ସ୍ମରଣ କରି ଭୁଞ୍ଜେ ସେଇ ରାଇଜ ଲୋକ ଦୁଃଖରେ ରହିବେ 1866 ନଅଙ୍କ ଦୁର୍ଭିକ୍ଷରେ ମଧ୍ୟ ଅବିକଳ ତାହା ହେଲା କହିଲେ ଆମେ ମହାପ୍ରଭୁଙ୍କୁ ଭଲ ପାଉଛୁ ମରିବୁ ଯଦି ଚାଲ କ୍ଷେତ୍ରରେ ମରିବା ଆଉ ଘରେ ମରିବାନି
ଭୋକିଲା କାଙ୍ଗାଳି ଦଳ ପୁରୀ ବାହାରି ଆସିଲେ। ଏଠି କାଶୀନଗରର ଦୁଃଖ ଦେଖିପାରିଲେନି ମା। କଣ କଲେ ନନା, ଟିକେ ପଢିକି ଶୁଣା କଣ ହେଲା। ଯେତେବେଳେ ମା ଆବିର୍ଭାବ ହେଲେ ଧନ ଧାନ୍ୟ ପୁରୀ ଗଲା ସମସ୍ତଙ୍କ ଘରେ, ତାହା ଦେଖି ଅତ୍ୟାଶ୍ଚର୍ଯ୍ୟ ହେଲେ ସବୁ ନରେ। କୁହାକୁହି ହେଲେ ଅନ ପୁନା ଏକାଏ ହିଁ, ତା ନହିଲେ ଏତେ ଅନ ମିଳନ୍ତା ବା କାହିଁ। ଏ ମନ୍ତ ବିଚାରି ସବେ ହୋଇ ଏକ ମେଳ, ବୋଇଲେ ପୁଛିବା ମୁନି ମାନଙ୍କୁ ହେ ଚାଲ। ଏକ ଛାଛି ନାଇ ସର୍ବେ ରୁଣ୍ଢ ହୋଇଗଲେ, ମୁନି ମାନଙ୍କର ସଭା ମତେ ଜଣାଇଲେ। କାଶୀ କ୍ଷେତ୍ରେ ଥିଲେ ଅସଂଖ୍ୟକ ବ୍ରହ୍ମ ଋଷି, ଶୁଣି ସର୍ବେ ବିଚାରିଲେ ଏ କଥା ବେବସି। କେ ବୋଇଲେ ଜଗଦମ୍ବା ଲୋକ ହିତା ଅର୍ଥେ, ନିଜ ଧାମ ଛାଡ଼ି ଆସିଛନ୍ତି କାଶୀ ତୀର୍ଥେ। କେ ବୋଇଲେ ତାହାଙ୍କର ପ୍ରିୟ କ୍ଷେତ୍ର ଏହି, ସେ ଆସିବା କଥା କିବା ଆଶ୍ଚର୍ଯ୍ୟ ଅଟଇ। ମା ପହଞ୍ଚୁ ପହଞ୍ଚୁ, ଶୁଖିଲା ଧାନ ଖଳା ପରିପୂର୍ଣ୍ଣ ହେଇଗଲା। ମା ପହଞ୍ଚୁ ପହଞ୍ଚୁ, କଙ୍କାଳ ସାରା ମାନବ ପୁଣି ହୃଷ୍ଟପୁଷ୍ଟ ପାଲଟିଗଲା। ମା ପହଞ୍ଚୁ ପହଞ୍ଚୁ, ଶୁଷ୍କ ଆକାଶରେ ମେଘମାଳା ଭାସି ବୁଲିଲେ। ମା ପହଞ୍ଚୁ ପହଞ୍ଚୁ, ଚାରି ମେଘ ଏକାଠି ହେଇଗଲେ। ମା ପହଞ୍ଚୁ ପହଞ୍ଚୁ, ଶୂନ୍ୟ ଘର ପୂର୍ଣ୍ଣ ହେଇଗଲା। ପଣ୍ଡିତମାନେ କୁହାକୁହି ହେଲେ, ଇଏ କିଏ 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 ନା କିଏ କ'ଣ? ଭୋକିଲାକୁ ଯିଏ ଅନ୍ନ ଦେଇଛି ସିଏ ଆଉ କେହି ନୁହଁ, ତା ନା ଅନ୍ନପୂର୍ଣ୍ଣା। ଦିଅ ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା। ଅନେକ ଭାବନ୍ତି କାଶୀରେ ବିଶ୍ୱନାଥ ହେଲେ ଜ୍ୟୋତିର୍ଲିଙ୍ଗ ଶିବ ଭଗବାନ, ଅନ୍ନପୂର୍ଣ୍ଣା ହେଲେ ମା ଲକ୍ଷ୍ମୀ ଠାକୁରାଣୀ। ନାଇଁ ଆଜ୍ଞା, ତାହା ନୁହଁ। ଏହି ଅନ୍ନପୂର୍ଣ୍ଣାଙ୍କୁ ନେଇ ଆହୁରି ଅନେକ ତଥ୍ୟ ଆଲୋଚନା କରିବା ଆଗାମୀ ଅଧ୍ୟାୟରେ। ଏବେ ଦୁଇ ନନାଙ୍କୁ ବିଦାୟ ଦିଅନ୍ତୁ। ଓଂ ନମଃ ଶିବାୟ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।